2019 ନିର୍ବାଚନ ପାଇଁ ଆସ୍କା ଲୋକସଭା ସଂସଦୀୟ କ୍ଷେତ୍ରକୁ ଯଦି ବିଚାର କରିବାକୁ ନେବା, ବହୁ ହେଭିୱେଟ୍ ନେତାଙ୍କ ପ୍ରଚାର ଚାଲିଥିବା ବେଳେ ଆଜି ଆମ ସାମ୍ନାକୁ ଆସିଛନ୍ତି CPIML ରେଜିଷ୍ଟାର୍ର ଲୋକସଭା ପ୍ରାର୍ଥୀ ଶଙ୍କର ସାହୁ। ପଚାରି ବୁଝିବା କ'ଣ ରହିବ ସାର୍ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା, ଆଗାମୀ ଲୋକସଭା ନିର୍ବାଚନରେ ଆପଣ ରଣାଙ୍ଗନରେ ଆସି ପହଞ୍ଚିଛନ୍ତି, ଭୋଟ ପାଇଁ ଲୋକଙ୍କ ପାଖରେ ପହଞ୍ଚନ୍ତି, କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା? ମୁଁ ପ୍ରଥମେ ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଆସିକା ସଂସଦୀୟ କ୍ଷେତ୍ର ଏକ ସମସ୍ୟା ବହୁଳ ସଂସଦୀୟ କ୍ଷେତ୍ର। ସେହି କ୍ଷେତ୍ରରେ ଆମର ଯେଉଁ ସଂଗ୍ରାମକୁ ଆଗେଇବା ପାଇଁ ଯେଉଁ ଚାଷୀ ମୂଲିଆ ଶ୍ରମିକ ସାଧାରଣ ଜନଗଣଙ୍କ ମେହନତି ମଣିଷର କଥା କହିବା ପାଇଁ ପୁଞ୍ଜିପତି ଶ୍ରେଣୀ ବିରୁଦ୍ଧରେ ଶ୍ରମିକ ଶ୍ରେଣୀର କିଭଳି ଆନ୍ଦୋଳନ ହେବା ଦରକାର, କିଭଳି କାମ ହେବା ଦରକାର, ଲୋକସଭା କ୍ଷେତ୍ରରେ କିଭଳି ଭାବେ ସେ ନେତୃତ୍ୱ କାମ କରିବା ଦରକାର, ସାଧାରଣ ଜନଗଣଙ୍କ ଦାବି କିଭଳି ଉପସ୍ଥାପନ କରିବା ଦରକାର, ସେହି ଆନ୍ଦୋଳନକୁ ଆଗକୁ ନେବା ପାଇଁ ସାଧାରଣ ଲୋକଙ୍କ ସ୍ୱର ଲୋକସଭାରେ ମଧ୍ୟ ଉଠିବା ପାଇଁ ଆମର ଏହି ଦାବି। ତେଣୁକରି ଆମେ ସାଧାରଣ ଜନଗଣକୁ ଆମେ ନିବେଦନ କରୁଛୁ ଏହି ନିର୍ବାଚନରେ ଯେ ଆସନ୍ତୁ ଆମେ ସମସ୍ତେ ଏକ ହେବା, ଚାଷୀ ମୂଲିଆ ଛାତ୍ର ଯୁବକ ମହିଳା ସମସ୍ତେ ଏକ ହୋଇ ଆମର ଯେଉଁ ଶ୍ରମିକ ଶ୍ରେଣୀର ପ୍ରତିନିଧିକୁ ଏହି ଲୋକସଭାକୁ ପଠାଇବା। ଆମେ ଯେଭଳି ଭାବେ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି ଜୀବନ ଜୀବିକାର ସୁରକ୍ଷା ପାଇଁ, ଏ ଯେଉଁ ନଦୀବନ୍ଧର ସୁରକ୍ଷା ପାଇଁ, ଯେଉଁ ଆସିକା ବନ୍ୟା ଦାଉରୁ ରକ୍ଷା କରିବା ପାଇଁ, ଆସିକା ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ, ଆସିକାର ଶିକ୍ଷା ସେବାର ଉନ୍ନତି ପାଇଁ, ଆସିକାର ଶିଳ୍ପ ସହର ଉଦ୍ଧାର କରିବା ପାଇଁ, ଆସିକାର ଯେଉଁ ସବୁ ବିପର୍ଯ୍ୟସ୍ତ ଅବସ୍ଥା ହୋଇଛି, ଯେଉଁ ସବୁ କ୍ଷେତ୍ର ଅବନତି ଚାଲିଛି, ସେଥିରେ ଉଦ୍ଧାର କରିବା ପାଇଁ ଏ ଆସିକା ମାଟିକି, ଏ ଲାଲ ମାଟିକି, ଏ ସଂଗ୍ରାମ ମାଟିରେ ଏକ ପରିବର୍ତ୍ତନ ଆଣିବା ପାଇଁ, ଯୁବକମାନଙ୍କୁ ରୋଜଗାର ପାଇଁ, ଏ ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଆମେ ଏ ଲୋକଙ୍କୁ ଆହ୍ୱାନ କରୁଛୁ ଯେ ଆସନ୍ତୁ ଶ୍ରମିକ ଶ୍ରେଣୀର ପ୍ରତିନିଧିତ୍ୱ ଲୋକସଭାକୁ ପଠାନ୍ତୁ। ଆଚ୍ଛା ସାର୍, ଦେଖନ୍ତୁ ବର୍ତ୍ତମାନ ବ୍ୟୟବହୁଳ ରାଜନୀତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ନେତାମାନେ ବଡ଼ ବଡ଼ ବାଇକ୍ ରାଲି କରୁଛନ୍ତି, ପ୍ରଚାରରେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ନିଜ ସମର୍ଥକୁ ନିଜ ଆଡ଼କୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏ ଯେଉଁ ଆସ୍କା ରାଜନୀତି ବର୍ତ୍ତମାନ ଚାଲିଛି, ଗୋଟେ ଜଟିଳ ପରିସ୍ଥିତିରେ ଗତି କରୁଛି, ସେ କ୍ଷେତ୍ରରେ ଆପଣ କେତେ ଦୂର ସଫଳ ହୋଇପାରିବେ ବୋଲି ଭାବୁଛନ୍ତି? ଦେଖନ୍ତୁ, ପ୍ରଥମରୁ କହିଲି ପୁଞ୍ଜିପତି ଶ୍ରେଣୀର ଭର୍ସେସ୍ ଶ୍ରମିକ ଶ୍ରେଣୀ। ଶ୍ରମିକ ଶ୍ରେଣୀ କହିଲେ ଯେ ମେହନତି ମଣିଷ 90% ଲୋକ ଆମେ ଅଛୁ, 90% ଲୋକ ଅଛୁ ମାନେ ଆମ ପାଖରେ ସବୁକିଛି ତାକତ ଅଛି। ପୁଞ୍ଜିପତି ଶ୍ରେଣୀର କେବଳ ଯେଉଁ ଧନବଳ ଅଛି, ଯେଉଁ ପୁଞ୍ଜିବଳ ଅଛି, ତାକୁ ଆମେ ଯେଉଁଦିନ ମାନେ ସବୁଦିନ ସଚେତନଶୀଳ ନାଗରିକମାନେ ଯେଉଁଦିନ ପ୍ରତିହତ କରିବା ପାଇଁ ଏକାଠି ହୋଇଯିବେ, ସେଦିନ ଏ ପୁଞ୍ଜିପତି ଶ୍ରେଣୀକୁ ଉତ୍ଖାତ କରି ଶ୍ରମିକ ଶ୍ରେଣୀର ପ୍ରତିନିଧିତ୍ୱକୁ ନିଶ୍ଚିତ ଆଣିବେ, ଆଉ ସେ ଦିଗରେ CPIML ନିଶ୍ଚିତ ସଫଳ ହେବ, ଏକ ପରିବର୍ତ୍ତନ ଆଣିବ, ଏକ ବିକଳ୍ପର ବାର୍ତ୍ତା ଦେଇ ସମସ୍ତଙ୍କୁ ଏକ ମୁକ୍ତର ରାସ୍ତା ଦେଖାଇବ, ମୁକ୍ତିର ରାସ୍ତା ଦେଖାଇବ। ଯଦି ଆପଣ ଶ୍ରମିକମାନଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି, ଆପଣଙ୍କର ଯେଉଁ ଶୋଭାଯାତ୍ରା ଚାଲିଯିବା ପ୍ରଥମାନ୍ତ ସଭା କରୁଛନ୍ତି, କିଛି ଶ୍ରମିକକୁ ଆପଣ ଇନଭଲ୍ଭ କରିବା କଥା, କିନ୍ତୁ ଆମ ପାଖରେ ଆମେ ଦେଖୁନୁ କୌଣସି ଶ୍ରମିକ ନାହାନ୍ତି। କିନ୍ତୁ ଅନ୍ୟ ରାଜନୈତିକ ରାଲି ଯଦି ଦେଖିବା, ହଜାର ହଜାର ସଂଖ୍ୟାରେ ଶ୍ରମିକ ସାଧାରଣ କର୍ମକର୍ତ୍ତା ମଧ୍ୟ ଯୋଗ ଦେଉଛନ୍ତି, କିନ୍ତୁ ଆପଣଙ୍କର ତ କେହି କିଛି କର୍ମକର୍ତ୍ତା ଦେଖାଯାଉନାହାନ୍ତି। ଆପଣ କେଉଁ ଭରସାରେ ନିର୍ବାଚନରେ ବିଜୟ ଲାଭ କରିପାରିବେ ବୋଲି ଭାବୁଛନ୍ତି? ଆପଣଙ୍କୁ ଯେଉଁ ଦେଖାଯାଉଛି, ଇଏ ହେଉଛି ଯେଉଁ ଲୋକ ଦେଖାଣିଆ ଯେଉଁ କାମ ଚାଲିଛି। କାରଣ ଯେଉଁ ସରକାର 5 ବର୍ଷ ଧରି କାମ କରୁଛି, 5 ବର୍ଷ ଯଦି ଲୋକଙ୍କ ପାଇଁ କାମ କରୁଥାନ୍ତା, ତା'ର ପ୍ରଚାରର ଆବଶ୍ୟକ ଦରକାର ପଡ଼ିନଥାନ୍ତା କି ଗଣମାଧ୍ୟମକୁ କ୍ରୟ କରି ଏଭଳି ପ୍ରଚାର କରିବାର କୌଣସି ଆବଶ୍ୟକତା ନଥିଲା। କେବଳ ଲୋକଙ୍କ ପଇସା ମଦ ମାଂସ ଭୋଜି ଦେଇ ବିଭ୍ରାନ୍ତ କରି ସେମାନଙ୍କର ଯେଉଁ ଅଧିକାର ବଞ୍ଚିତ କରିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଆମେ ଭିନ୍ନ ଚିନ୍ତାଧାରାରେ, ଭିନ୍ନ ଧରଣରେ, ଭିନ୍ନ ଢଙ୍ଗରେ ଏ ପଥପ୍ରାନ୍ତ ସଭା ମାଧ୍ୟମରେ ସମସ୍ତଙ୍କୁ ଏକଜୁଟ କରୁଛୁ, ଏକାଠି କରୁଛୁ। ଆମେ କହୁଛୁ ଯେ ତୁମ ହୃଦୟ ଭିତରେ ଏହି ଆନ୍ଦୋଳନକୁ ଆଗକୁ ନେବାକୁ ପଡ଼ିବ, ତୁମେ ପରିବର୍ତ୍ତନ ପାଇଁ ଏକାଠି ହେବାକୁ ଦରକାର। ତୁମେ ଏଇ ଯେଉଁ ପରିବର୍ତ୍ତନ କ୍ଷେତ୍ରରେ ତୁମେ କେବଳ ଗହଳି କରି ମଦ ମାଂସ ପାଇଁ, ଟଙ୍କା ପାଇଁ ଏକାଠି ହେବା ଦରକାର ନାହିଁ। ତୁମେ ପରିବର୍ତ୍ତନ ପାଇଁ ଯଦି 18 ତାରିଖରେ ଭୋଟଦାନ ଦେବ, ମତଦାନ ଦେବ, ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଦିନ ତୁମର ଜୀବନ ଜୀବିକା ସୁରକ୍ଷା ପାଇଁ ସଂଘର୍ଷ କରିବ, ନିଶ୍ଚିତ ଭାବେ ଆମର ସଫଳତା, ଆମର ଅଧିକାର ପାଇବା ପାଇଁ ଆମେ ସଫଳ ହାସଲ କରିପାରିବା। ଆପଣ ଶୁଣୁଥିଲେ ଶଙ୍କର ସାହୁଙ୍କ ପ୍ରତିକ୍ରିୟା। ତାଙ୍କର ଦୃଢ଼ ବିଶ୍ୱାସ ରହିଛି ଯେଉଁ ଶ୍ରେଣୀର, ସାମାଜିକ ଶ୍ରେଣୀର ଗରିବ ଖଟିକିଆ ଅଛନ୍ତି, ସେମାନେ ସେମାନଙ୍କୁ ସମର୍ଥନ ଦେବେ, ଆଉ ସେ ଏଠୁ ବିଜୟ ହାସଲ କରିଯିବେ। ଆଉ ଜଣେ କେନ୍ଦ୍ରୀୟ ସଦସ୍ୟ ଆମ ସହିତ ଅଛନ୍ତି ସାର୍, ଯେଉଁ ଲୋକସଭା ଇଲେକ୍ସନ୍ ହେ, ଆପଣଙ୍କ ଓପିନିଅନ୍ କ୍ୟା ହେ? ନାଇଁ ଦେଖିଏ, ଆଇ ୱାଣ୍ଟ ଟୁ ଆନ୍ସର୍ ଟୁ ୟୁ, ୱେନ୍ ବ୍ରିଟିଶ ଇମ୍ପେରିଆଲିଜମ୍ ଇଜ୍ ଇନ୍ ଆୱାର କଣ୍ଟ୍ରି, ଦେ ଆର୍ ଭେରି ବିଗ୍, ବ୍ରିଟିଶ ଇମ୍ପେରିଆଲିଜମ୍ ଇଜ୍ ଭେରି ବିଗ୍, ବଟ୍ ଅଲ୍ଟିମେଟଲି ଥ୍ରୁ ଦି କଣ୍ଟିନ୍ୟୁଅସ୍ ଷ୍ଟ୍ରଗଲ୍ ଅଫ୍ ଦି ପିଜେଣ୍ଟସ୍, ୱାର୍କର୍ସ, ଷ୍ଟୁଡେଣ୍ଟସ୍, ୟୁଥ୍, ବ୍ରିଟିଶ ଇମ୍ପେରିଆଲିଜମ୍ ହାଭ୍ ଟୁ ଫୋର୍ସ ଟୁ ଗୋ ଫ୍ରମ୍ ଆୱାର କଣ୍ଟ୍ରି। ସୋ ହିଅର୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଜ୍ ନଟ୍ ମାନି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଜ୍ ଇନ୍ ମାସଲ ମ୍ୟାନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଜ୍ ଦି ପିପୁଲ୍, ପିପୁଲ୍ ଆର୍ ଦି ମୋଟିଭ୍ ଫୋର୍ସ ଅଫ୍ ହିଷ୍ଟ୍ରି।
people are the motive force of history. So we are trying to unite all the laboring people. That is not a very easy task. Many things happening. But our sole aim is to unite all the toiling people. I have no money, but we have strength. They have money, but they have no strength. That's the paradox of the situation. So we are trying for that. Sir, are you sure in ASCA your party will be win? No, well, nobody is saying that way, but we are trying for that. We are trying for that. Nobody is saying anything. BJP or BJD or CPI can't say anything. It is up to you. It is up to the people. They have to decide. You should question to the people that what decision you have taken. So we are fighting for victory. ଆପଣମାନେ ଶୁଣୁଥିଲେ ଯେଉଁ କେନ୍ଦ୍ରୀୟ ସଦସ୍ୟ ଆସିଛନ୍ତି ପ୍ରଚାରରେ, ତାଙ୍କର ସାମିଲ ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଆଉ ଜଣେ ସଦସ୍ୟ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ ଆଗାମୀ ନିର୍ବାଚନକୁ ନେଇ? ଆଜି ଆପଣ ଶଙ୍କର ସାହୁଙ୍କର ଏ ଯେଉଁ ପ୍ରଥମାନ୍ତ ସଭାରେ ସାମିଲ ହୋଇଛନ୍ତି, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା? ଆପଣଙ୍କୁ ଜନସମର୍ଥନ କେତେରୁ ମିଳିବ ବୋଲି ଆପଣ ଭାବୁଛନ୍ତି? ଜନସମର୍ଥନ ମିଳିବା ପାଇଁ ଆମକୁ ଚାଷୀ ମୂଲିଆ ଶ୍ରମିକମାନଙ୍କର ରହିଛି, ଏବଂ ଆମର ବି ମଧ୍ୟ ଚାଷୀ ମୂଲିଆ ଶ୍ରମିକମାନଙ୍କ ଉପରେ ଭରସା ରହିଛି। କିନ୍ତୁ ଏ ଚାଷୀ ମୂଲିଆ ଶ୍ରମିକମାନଙ୍କୁ ଭାଗ ଭାଗ କରି ବିଭ୍ରାନ୍ତି କରି ବିଭିନ୍ନ କୁ ଉପାୟରେ ଭୋଟ୍ ନେବା ପାଇଁ ଯେଉଁ ଯୋଜନା ଚାଲିଛି, ସେ ଯୋଜନା ବିରୁଦ୍ଧରେ ଆମେ ଚାଷୀ ମୂଲିଆ ଶ୍ରମିକ ଗରିବ ଶ୍ରେଣୀମାନଙ୍କ ପାଖରେ ସଚେତନତା ସୃଷ୍ଟି କରୁଛୁ। ଆଶା କରୁଛୁ ଯେ ଚାଷୀ ମୂଲିଆ ଶ୍ରମିକମାନେ ଆମକୁ ଭୋଟ୍ ଦେବେ। ଆପଣମାନେ ଶୁଣୁଥିଲେ CPI MLର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କମାନଙ୍କ ପ୍ରତିକ୍ରିୟା। ସମସ୍ତ ଆସ୍କା ନିର୍ବାଚନ ମଣ୍ଡଳୀକୁ ଅକ୍ତିଆର କରି ଦିଲ୍ଲୀ ଯିବାକୁ ତରବର, କିନ୍ତୁ ସମୟ ହିଁ କହିବ ଆସ୍କାରେ କିଏ ଆସୁଛି। ଆସ୍କାରୁ ରାଜକିଶୋର ଷଡ଼ଙ୍ଗୀ, ଜିଲ୍ଲା ଖବର।